ଲୋଟିଓ ଷ୍ଟୁଡେଣ୍ଟ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ମୋତେ କହିଲ ଦେଖି ତୁମେ ଭଲରେ ଅଛ ନା ନାହିଁ। ହଁ, ଭେରି ଗୁଡ଼, ତୁମେ ନିଶ୍ଚିନ୍ତ ଭାବରେ ଭଲରେ ଥିବ। ଦେଖ, ଆଜି ପଢ଼ିବା ଆମେ ତୃତୀୟ ଶ୍ରେଣୀର ଇଂରାଜୀ ପୁସ୍ତକର ପ୍ରଥମ ପାଠ, ଦ ଲାୟନ୍ ଏଣ୍ଡ ଦ ର୍ୟାଟ୍। ଆଜି ଆମେ କ'ଣ ପଢ଼ିବା? ଦ ଲାୟନ୍ ଏଣ୍ଡ ଦ ର୍ୟାଟ୍ ଆଜି ଆମେ ପଢ଼ିଦେବା। ତ ଦେଖ, ମୁଁ ତୁମକୁ ପଢ଼ିବା ପୂର୍ବରୁ କିଛି ପ୍ରଶ୍ନ ପଚାରିବି, ତୁମେ ମଧ୍ୟ କହିବ ଯେ ତୁମେ ସିଂହ ଦେଖିଛ ନା ନାହିଁ। ଦେଖିନ, ଚିତ୍ରରେ ନିଶ୍ଚିନ୍ତ ଭାବରେ ଦେଖିଥିବ କିମ୍ବା ଫଟୋରେ ନିଶ୍ଚିନ୍ତ ଭାବରେ ଦେଖିଥିବ। ଏଠାରେ ଗୋଟେ ଦେଖ, ସିଂହ କ'ଣ କରୁଛି କି? ସିଂହ ଶୋଇଛି। ତାପରେ ଦେଖ, ଏଇଠାରେ ମୋତେ ମୁଁ ତୁମକୁ ଆଉ ଗୋଟେ ମଧ୍ୟ ପ୍ରଶ୍ନ ପଚାରିଦେବି। ଏଠାରେ ଦ ଲାୟନ୍ କୁହାଗଲା, ଏଠାରେ ଲାୟନ୍ କହିଲେ କ'ଣ କି? ସିଂହ, ତୁମେ ଜାଣିଛ। ଏଣ୍ଡ ଦ ର୍ୟାଟ୍, କାହାକୁ ଏଇଟା କୁହାଯାଉଛି? ର୍ୟାଟ୍। ର୍ୟାଟ୍ କହିଲେ କ'ଣ ମୋତେ କହିଲ ଦେଖି? ର୍ୟାଟ୍ କହିଲେ ଜାଣିନ? ର୍ୟାଟ୍ କହିଲେ ମୂଷା। ର୍ୟାଟ୍ କହିଲେ କ'ଣ? ମୂଷା। ଲାୟନ୍ କହିଲେ ସିଂହ, ର୍ୟାଟ୍ କହିଲେ ମୂଷା। ଆଜି ଆମେ ପଢ଼ିବା ଦ ଲାୟନ୍ ଏଣ୍ଡ ଦ ର୍ୟାଟ୍। ବୁଝିପାରୁଛ ନା ନାହିଁ? ଦ ଲାୟନ୍ ଏଣ୍ଡ ଦ ର୍ୟାଟ୍, ସିଂହ ଏବଂ ମୂଷା, ସେ ବିଷୟରେ ଆମେ ପଢ଼ିବା। ବୁଝିପାରୁଛ କି ନାହିଁ? ଏଠାରେ ଦେଖ କ'ଣ କୁହାଯାଉଛି। ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଶୁଭ ସକାଳ ପିଲାମାନେ, ହାଉ ଆର୍ ୟୁ। ଏଠାରେ କ'ଣ କୁହାଯାଉଛି? ହାଉ ଆର୍ ୟୁ, ତୁମେ କିପରି ଅଛ? ଦେଖ, ମୁଁ ଏଇଟାକୁ ପଢ଼ାଇବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ତୁମେ ଯଦି ଇଂରାଜୀ ପଢ଼ି ଜାଣିନାହ, ତାହେଲେ ତୁମ ବାପା କିମ୍ବା ତୁମ ମା କିମ୍ବା ତୁମ ଯିଏ ଭଲ ପାଠ ପଢ଼ନ୍ତି ବା ଭଲ ପାଠ ଜାଣିଛନ୍ତି, ଟିକେ ପଢ଼ାପଢ଼ି କହିଛନ୍ତି, ତାଙ୍କୁ ତୁମେ କହିବ ଇଂରାଜୀର ABCD ଶିଖାଇଦେବେ। ABCD ଶିଖିଲା ପରେ ସାନ ଘର, ବଡ଼ ଘର ଏଗୁଡ଼ାକ ତୁମକୁ ଶିଖାଇଦେବେ। ଶିଖାଇ ସାରିଲା ପରେ ଇଂରାଜୀର କ ଖ ଟିକେ ତୁମକୁ ଶିଖାଇଦେବେ। ସେ ଇଂରାଜୀର କ ଖ ଶିଖି ସାରିଲା ପରେ ତୁମେ ଇଂରାଜୀ ଶିକ୍ଷା ପୁସ୍ତକ ବୋଲି ଗୋଟେ ମିଳେ, ତାକୁ ଯଦି ତୁମେ ଟିକେ ପଢ଼ିବ, ତାହେଲେ ତୁମେ ଇଂରାଜୀ ପଢ଼ିପାରିବ। ଯଦି ପଢ଼ି ଜାଣିନ, ଚେଷ୍ଟା କର, ଏବେ ହିଁ ତ ସମୟ। ତୁମେ ଏବେ ହିଁ ତ ପଢ଼ିପାରିଲେ ହିଁ ଆଗକୁ ତୁମେ ଭଲ ଭାବରେ ପଢ଼ିପାରିବ। ମୁଁ ଆଶା କରୁଛି ତୁମେମାନେ ବୁଝିଯାଇଥିବ, ଆଉ ତୁମ ବାପା କିମ୍ବା ମାଆଙ୍କୁ କୁହ ତୁମକୁ ଇଂରାଜୀ ଟିକେ ଶିଖାଇଦେବେ। ଚାଲ ଏ ବିଷୟଟାକୁ ଆମେ ଆରମ୍ଭ କରିବା। ଡୁ ୟୁ ଲାଇକ୍ ଷ୍ଟୋରିଜ୍, ତୁମକୁ ଗପ ଭଲ ଲାଗେ? ହଁ, ଭଲ ଲାଗେ କି ନାହିଁ କହିଲ ଦେଖି। ହଁ, ଭେରି ଗୁଡ଼, ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ। ତୁମ ଆଈ ମା କିମ୍ବା ତୁମ ବାପା କିମ୍ବା ତୁମ ମା ତୁମକୁ ଗପ କହୁଥିବେ। ୱିଲ୍ ୟୁ ଲିସିନ୍ ଟୁ ଏ ଷ୍ଟୋରି, ଗୋଟିଏ ଗପ ଶୁଣିବ କି? ତୁମେ ଗୋଟିଏ ଗପ ଶୁଣିବ? ହଁ, ଭେରି ଗୁଡ଼, ତୁମେ ନିଶ୍ଚିନ୍ତ ଭାବରେ ଶୁଣିବ, ମୁଁ ବି ଜାଣିଛି। ତାପରେ ଦେଖ, ଲୁକ୍ ଆଟ୍ ଦ ପିକ୍ଚର୍, ଏ ଛବିକୁ ଦେଖ। ଏ ଛବିରେ କିଏ ଶୋଇଛି କି ମୋତେ କହିଲ ଦେଖି? ଲାୟନ୍। ଏବେ ଆମେ ଯାହା ବି କହିବା, ଯାହା ନାଁ ବି କହିବା, ଇଂଲିଶରେ କହିବା, ବୁଝିପାରୁଛ? ତେଣୁକରି ମୁଁ ଏଟାକୁ କ'ଣ କହୁଛି? ଲାୟନ୍। ଏଠାରେ କ'ଣ ଶୋଇଛି? ଲାୟନ୍। ହ୍ୱାଟ୍ ଇଜ୍ ଦ ଷ୍ଟୋରି ଏବାଉଟ୍, ଗପଟି କାହା ବିଷୟରେ? ମୁଁ ତୁମକୁ ପୂର୍ବରୁ କହିଲି, କହିଛି ନା, ଦ ଲାୟନ୍ ଏଣ୍ଡ ଦ ର୍ୟାଟ୍। ଗପଟି ହେଲା ସିଂହ ଓ ଏବଂ କାହା ବିଷୟରେ? ମୂଷା ବିଷୟରେ। ର୍ୟାଟ୍ କହିଲେ କ'ଣ? ମୂଷା। ସିଂହ ବା ମୂଷା ବିଷୟରେ ଆମେ ଗପଟି ପଢ଼ିବା, ବୁଝିପାରୁଛ ନା ନାହିଁ? ତାପରେ ତଳକୁ ଯିବା, ଦେଖ ଏଠାରେ କ'ଣ ଲେଖା ହେଇଛି ଯେ ଏଠାରେ ଦେଖିପାରୁଥିବ, ଦେୟାର ୱାଜ୍ ଏ ଲାୟନ୍, ଗୋଟିଏ ସିଂହ ଥିଲା। କ'ଣ ଥିଲା? ଗୋଟେ ସିଂହଟିଏ। ଏଇଠା ଯେପରି ସିଂହ ଅଛି ଦେଖିପାରୁଛ, ଗୋଟେ ସିଂହଟିଏ ଥିଲା, ବୁଝିପାରୁଛ ନା ନାହିଁ? ଦେୟାର ୱାଜ୍ ଏ ର୍ୟାଟ୍, ତା ପାଖରେ ଗୋଟେ କ'ଣ ଅଛି? ମୂଷାଟିଏ ବା ଗୋଟେ ମୂଷାଟିଏ ମଧ୍ୟ ଥିଲା, ବୁଝିପାରୁଛ ନା ନାହିଁ? ଦ ଲାୟନ୍ ୱାଜ୍ ବିଗ୍, ଦ ର୍ୟାଟ୍ ୱାଜ୍ ସ୍ମଲ୍, ଯେ ସିଂହଟି ବଡ଼ କିନ୍ତୁ ର୍ୟାଟ୍ଟି ଛୋଟ। ବିଗ୍ କହିଲେ ବଡ଼, ସ୍ମଲ୍ କହିଲେ ଛୋଟ। ୱାନ୍ ଡେ, ଗୋଟେ ଦିନେ ବା ଦିନେ କ'ଣ ହେଲା ଦେଖ, ଦ ବିଗ୍ ଲାୟନ୍ ୱାଜ୍ ସ୍ଲିପିଂ ଅଣ୍ଡର୍ ଏ ଟ୍ରି। ଅଣ୍ଡର୍ କହିଲେ କ'ଣ? ତଳେ। ମୁଁ କହିଦେଉଛି, ଦ ବିଗ୍ ଲାୟନ୍ ବା ବଡ଼ ଲାୟନ୍ କ'ଣ କଲା ଦିନେ? କ'ଣ କଲା? ୱାଜ୍ ସ୍ଲିପିଂ ଅଣ୍ଡର୍ ଏ ଟ୍ରି। ସ୍ଲିପିଂ କହିଲେ ଶୋଇଥିଲା। କେଉଁଠି ଶୋଇଥିଲା? ଅଣ୍ଡର୍ ଏ ଟ୍ରି। ଟ୍ରି କହିଲେ ତୁମେମାନେ ଜାଣିଥିବ ନିଶ୍ଚିନ୍ତ ଭାବରେ, ଟ୍ରି କହିଲେ କ'ଣ କି ମୋତେ କହିଦେଲ? ହଁ, ଭେରି ଗୁଡ୍, ଯିଏ ବି କହିପାରିଛ। ଦେଖ, ଟ୍ରି କହିଲେ କ'ଣ? ଗଛ। ଅଣ୍ଡର୍ କହିଲେ ତଳେ। ଗଛର ତଳେ କିଏ ଶୋଇଥିଲା? ବିଗ୍ ଲାୟନ୍। କିଏ ଶୋଇଥିଲା ପିଲେ? ବିଗ୍ ଲାୟନ୍ ଶୋଇଥିଲା, ବୁଝିପାରୁଛ ନା ନାହିଁ? ଦ ସ୍ମଲ୍ ର୍ୟାଟ୍ ବାଇ ମିଷ୍ଟେକ୍ କ୍ଲାଇମ୍ ଅଫ୍ ଦ ଲାୟନ୍। ଦେଖ, ସେଇ ଛୋଟ ମୂଷା କ'ଣ କଲା? ବାଇ ମିଷ୍ଟେକ୍। ବାଇ ମିଷ୍ଟେକ୍ କହିଲେ କ'ଣ? ଯେ ଭୁଲ ବଶତଃ ସେ କ'ଣ କଲା? ଲାୟନ୍ର ଉପରେ ଚଢ଼ିଗଲା ବା ସିଂହ ଉପରେ ଚଢ଼ିଗଲା। କ୍ଲାଇମ୍ କହିଲେ କ'ଣ? ଚଢ଼ିବା। ସେ ଭୁଲ ବଶତଃ ସେ ସିଂହ ଉପରେ ଚଢ଼ିଗଲା। ଦ ଲାୟନ୍ ୱାଜ୍ ଭେରି ଅଙ୍ଗ୍ରି, ବା ଲାୟନ୍ ବହୁତ ରାଗିଗଲା, ବା ସେ ବହୁତ ଭରି ରାଗିଗଲା।
ଆଉ ସେ କ'ଣ କଲା ଦେଖ, କ'ଣ କରିଥିବ ସେ ରାଗି ଯାଇଥିବା ପରେ, ତମେ କ'ଣ କରିକି ରାଗିବା ପରେ ତମେ କାନ୍ଦ, ବାପା କିମ୍ବା ମାଆ ରାଗିଲେ କ'ଣ କରନ୍ତି, ଚିଲ୍ଲାନ୍ତି। ସେହିପରି ଲାୟନ୍ କ'ଣ ଦେଖା ସରି ଲାୟନ୍ କ'ଣ କଲା ଦେଖ, ହି ରୋର୍ଡ, ସେ କ'ଣ କଲା, ଚିଲ୍ଲେଇଲା ବା ସେ ଗର୍ଜନ କଲା। ଏଣ୍ଡ ସ୍ୟାଡ୍, ଏବଂ କହିଲା, କ'ଣ କହିଲା, ଆଇ ୱିଲ୍ କିଲ୍ ୟୁ, ମୁଁ ତୋତେ ମାରିଦେବି, ଆଇ ୱିଲ୍ କିଲ୍ ୟୁ, ମୁଁ ତୋତେ ମାରିଦେବି ବୋଲିକି କହିଲା। କାହାକୁ କହିଲା, କହିଲ ଦେଖି, କାହାକୁ କହିଲା ସିଂହ ମାରିଦେବି ବୋଲି, ମୂଷାକୁ, ଭେରି ଗୁଡ଼, ବା ସେ ରେଟ୍କୁ କହିଲା। ହେଲା, ଦ ରେଟ୍ ପ୍ରେଟ୍, ବା ମୂଷା ପ୍ରାର୍ଥନା କଲା, ପ୍ରେୟାର କହିଲେ କ'ଣ, ପ୍ରାର୍ଥନା କଲା, ପ୍ଲିଜ୍ ଡୋଣ୍ଟ କିଲ୍ ମି, ସେ କ'ଣ କହୁଛି, ମୋତେ ମାରନା, ଦୟାକରି ମୋତେ ମାରନା, ଆଇ ୱିଲ୍ ହେଲ୍ପ ୟୁ ୱାନ୍ ଡେ, ମୁଁ ତୋତେ ଦିନେ ସାହାଯ୍ୟ କରିବି, ବା ମୁଁ ତୁମକୁ ଦିନେ ସାହାଯ୍ୟ କରିବି। କିଏ କହୁଛି ଏ କଥା, କିଏ କହୁଛି, ରିଆଟ, ରିଆଟ କ'ଣ କହୁଛି, ଯେ ଆଇ ୱିଲ୍ ହେଲ୍ପ ୟୁ ୱାନ୍ ଡେ, ମୁଁ ତୋତେ ଦିନେ ନା ଦିନେ, ବା ମୁଁ ତୁମକୁ ଦିନେ ନା ଦିନେ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା, ସିଂହ କ'ଣ କଲା, ଦୟାକରି ମୂଷାକୁ ଛାଡ଼ିଦେଲା। ହେଲା, ଏନାଦର ଡେ, ବା ଆଉ ଦିନେ କ'ଣ ହେଲା, ଦ ବିଗ୍ ଲାୟନ୍ ୱାଜ୍ କେଚ୍ ଇନ୍ ଏ ନେଟ୍, ଯେ ବିଗ୍ ଲାୟନ୍ ବା ବଡ଼ ଲାୟନ୍ କ'ଣ ହେଇଛି, ସେ ଗୋଟେ ଜାଲରେ ଫସି ଯାଇଛି। ନେଟ୍ କହିଲେ କ'ଣ, ଜାଲ, କେଚ୍ କହିଲେ କ'ଣ, ଧରି ହେଇଯାଇଛି, ସେ ଗୋଟେ ଜାଲରେ ଦିନେ କ'ଣ ହେଲା, ଧରି ହେଇଯାଇଥିଲା। ହି କୁଡ୍ ନଟ୍ କମ୍ ଆଉଟ୍, ସେ ଜାଲରୁ ବାହାରି ପାରୁନଥିଲା, କ'ଣ, ସେ ଜାଲରୁ ବାହାରି ପାରୁନଥିଲା। ହେଲା, ହି ରୋର୍ଡ ଆଣ୍ଡ ରୋର୍ଡ, ସେ ଖାଲି ଗର୍ଜନ କରି ଚାଲିଲା, ବା ଗର୍ଜନ କରି ଚାଲିଲା। ଦ ସ୍ମଲ୍ ରେଟ୍ ହିଅର୍ ଦ ରୋର୍ଡ ଆଣ୍ଡ କମ୍ ଟୁ ଦ ଲାୟନ୍, ବା ଦ ସ୍ମଲ୍ ରେଟ୍, ବା ସେ ଛୋଟ ମୂଷା କ'ଣ କଲା, ହିଅର୍ ହିଅର୍ କହିଲେ ଶୁଣିଲା, ରୋର୍ କହିଲେ କ'ଣ, ଗର୍ଜନ, ତା'ର ଗର୍ଜନକୁ ଶୁଣିଲା, କମ୍ କହିଲେ ଆସିଲା, କାହା ପାଖକୁ ଆସିଲା, ଲାୟନ୍ ପାଖକୁ ସେ ଆସିଲା। ମୂଷା ଗର୍ଜନ ଶୁଣି ତା ପାଖକୁ ଆସିଲା। ଦ ରେଟ୍ କଟ୍ ଦ ନେଟ୍, କଟ୍ କହିଲେ କ'ଣ, କାଟିବା, ରେଟ୍ କହିଲେ ତମକୁ କହିଛି, ମୂଷା କ'ଣ କଲା, ସେ ନେଟ୍, ନେଟ୍ କହିଲେ କ'ଣ, ଜାଲ, ସେ ଜାଲକୁ ସେ କାଟିଦେଲା, ମୂଷା ଜାଲଟାକୁ କାଟିଦେଲା। କେମିତି କାଟିଥିବ, ହୁ କ୍ୟାନ୍ ସେ, ହୁ କ୍ୟାନ୍ ସେ କହିଲେ କ'ଣ, କିଏ କହିବ, କେମିତି କାଟିଥିବ ସେ କହିଲ, ତମେ କେମିତି କ'ଣ ଖାଇଥାଅ, କି କୁରକୁରି କେମିତି ଖାଇଥାଅ, ଆଉ ବିସ୍କୁଟ ମଧ୍ୟ କେଉଁଠି ଖାଇଥାଅ, ପାଟିରେ ଖାଇଥାଅ, ପାଟିରେ ଆମର କ'ଣ ଅଛି, ଦାନ୍ତ ଅଛି, ଭେରି ଗୁଡ଼, ମୂଷା ତା ଦାନ୍ତରେ ସବୁ ଜିନିଷ କାଟି ପକାଏ, ତମ ଘରେ ମଧ୍ୟ କାଟି ପକାଇଥିବ, ତମେ ଜାଣିଥିବ ନିଶ୍ଚିନ୍ତ ଭାବରେ। ହଁ, ସେହିପରି ତା'ର ଛୋଟ ମୁନିଆ ଦାନ୍ତରେ ସେ ତାକୁ କାଟିଦେଲା। କେଉଁ ଦାନ୍ତରେ କାଟିଦେଲା, ମୁନିଆ ଦାନ୍ତରେ ତା'ର କାଟିଦେଲା। ହେଲା, ତାପରେ କ'ଣ ହେଇଥିବ ମୋତେ କହିଲ ଦେଖି, ଏ ଚିତ୍ରରେ ତମେ କ'ଣ ଦେଖିପାରୁଛ, ସିଂହ ଖୁସି ହୋଇଥିବ ନା ଦୁଃଖରେ ଦୁଃଖ ହୋଇଥିବ, କହିଲ ଦେଖି, ଜାଣିପାରୁନ। ହଁ, ଭେରି ଗୁଡ଼, ତୁମେମାନେ ଠିକ୍ କହିଛ, ଦେଖ ଯେ ସିଂହ ଖୁସି ହେଇଯାଇଥିବ, ଆଉ ସେ କ'ଣ କରିଛି, ସିଂହ କ'ଣ, ମୂଷାକୁ ତା ପିଠିରେ ବସେଇଛି, କେମିତି କ'ଣ ପାଇଁ ବସେଇଲା, ଚାଲ ଟିକେ ଦେଖିଦେବା। ଦ ଲାୟନ୍ ୱାଜ୍ ଭେରି ହାପି, ସିଂହ ବହୁତ ଖୁସି ହେଇଗଲା ସେ। ହେଲା, ସେ ମୂଷାକୁ ପଚାରିଲା, ହେଲା କ'ଣ ବୋଲି ପଚାରିଲା, ହି ଆକ୍ସ ଦ ରେଟ୍, ବା ସେ ମୂଷାକୁ ପଚାରିଲା, ହ୍ୱେର୍ ୱିଲ୍ ୟୁ ଗୋ, ତୁ କୁଆଡ଼େ ଏବେ ଯିବୁ, ବା ତୁ ଏବେ ବା ତୁ କୁଆଡ଼େ ଯିବୁ ବୋଲିକି ତାକୁ ପଚାରିଲା। ମୂଷା କୁଆଡ଼େ ଯାଇଥାନ୍ତା, ମୂଷା କ'ଣ କହୁଛି, ଚାଲ ଦେଖିବା। ମୂଷା କହିଲା, ବା ଦ ରେଟ୍ ସ୍ୟାଟ୍, ରିଆଟ୍ କହୁଛି, ବା ରିଆଟ୍ କହୁଛି, ମୂଷା କହୁଛି, ଆଇ ୱିଲ୍ ଗୋ ହୋମ୍, ମୁଁ ମୋ ଘରକୁ ଯିବି, ବା ମୁଁ ଘରକୁ ଯିବି ବୋଲିକି କହିଲା। ଦ ଲାୟନ୍ ସ୍ୟାଟ୍, ଲାୟନ୍ କହୁଛି, କ'ଣ କହୁଛି ଦେଖ, କମ୍ ଆସେ, ବା ସେ କ'ଣ କହୁଛି, ଆସେ, ସିଟ୍ ଅନ୍ ମାଇ ବ୍ୟାକ୍, ମୋ ପିଠିରେ ତୁ ବସ୍, ବୁଝିପାରୁଛୁ ନା ନାହିଁ, ସେ ମୂଷାକୁ କ'ଣ କହୁଛି, ତୁ ମୋ ପିଠିରେ ବସ୍, ମୁଁ ତୋତେ ତୋ ଘରେ ନେଇଯିବି। ଦେନ୍ ତାପରେ ସିଂହ ମୂଷାକୁ ତା ପିଠିରେ ବସେଇ ମୂଷା ଘରକୁ ନେଇଦେଲା। ଦେଖିପାରୁଛ ନା ନାହିଁ, ଏଇଠାରେ ଏଇ ଚିତ୍ରରେ ଦେଖିପାରୁଛ ଯେ ସିଂହ ତା ପିଠିରେ ମୂଷାକୁ ବସେଇଛି, ଆଉ ତା ଘରକୁ ସେ ନେଇଦେଉଛି। ହେଲା, ଏବେ ଗପଟି ବୁଝିପାରିଲ ନା ନାହିଁ, ବୁଝିପାରିଲ, ହଁ, ଭେରି ଗୁଡ଼। ତେବେ ପ୍ରଶ୍ନ ଟିକେ ଦେଖିବା, ଡିଡ୍ ୟୁ ଲାଇକ୍ ଦ ଷ୍ଟୋରି, ଗପଟିକୁ ତୁମକୁ ଭଲ ଲାଗିଲା, ବା ଗପଟି ତୁମକୁ ଭଲ ଲାଗିଲା, ଟେଲ୍ ମି ହ୍ୱାଟ୍ ଇଜ୍ ଦ ଷ୍ଟୋରି ଏବାଉଟ୍, ଟେଲ୍ ମି କହିଲେ କ'ଣ, କୁହ ମୋତେ, ଯେ ତୁମେ କାହା ବିଷୟରେ ଗପଟି ପଢ଼ିଲ, କାହା ବିଷୟରେ, କି ଦ ଲାୟନ୍
एंड द रैट। का विषय तुम गपटी पढ़ल द लायन एंड द रैट। हु इज बिग किए बड़ कहल देखी एटार किए बड़ था ए द लायन आइदर रैट किए सेठे रैट बड़ था कि लायन बड़ था। भेरी गुड किए बड़ था लायन ही बड़ था। हु इज स्मॉल किए छोट थिला बा छोट किए थिला। भेरी गुड रैट ही छोट थिला बा मूसा ही छोट थिला। हु हेल्प होम किए कहाँ साहय कला कहल देखी किए कहाँ साहय कला कि रैट हेल्प लायन यहीपरि साधारण भाषा तुम्हें कहले। तापर देख हु डू यू लाइक तुम्हें क्या भल पाओ लायन और द रैट लायन को भल पाओ कि रैट को भल पाओ मत कहल देखी तुम्हें कमेंट सेक्शन में निश्चिंत भाव में मत लिखिदेव। जदि लायन को भल पाओ तुम्हें कौन लिखिदेव जे एल आई ओ एन लायन और द रैट रैट लिखले आर ए टी रैट तुम्हें मत कमेंट सेक्शन में लिखिदेव। बुझिपार ना ना तुमको निश्चिंत भाव में गपटी को भल लगे गपटी भल लगे तलकू चल टे आम एटे देखीदे तुम शिक्षकों काम यहीटा तुम शिक्षकों काम है एगुड़ाक करदेपी मुझे तुमको टास्क टे करदे टे तुमको कही दूसरी स्पीकिंग देख तुम्हें कौन जोर से कह लायन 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 तापर कौन कह रैट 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 द लायन एंड द रैट तुम्हें कौन कह द लायन एंड द रैट ये डायलॉग गुड़ाक तुम शिक्षकों काम है। तापर देख आम एठारे मैचिंग एक्टिविटीज टिके करदे कौन करवा एठारे मैचिंग एक्टिविटीज एठारे मुझे छोट कर देउछि टिके तुम जापर भल भाव इड देख एठारे कौन कर पिक्चर्स विथ पिक्चर्स वन साइड डन फॉर यू बा पिक्चर विथ पिक्चर बा फोटो को फोटो बा छवि को छवि जोड़ा मैं क्या जोड़ा छवि सहित छवि को जोड़ा एटे देख केमती छवि अच्छी एल आई ओ एन लायन लिखाई लायन को जोड़ी देपरी आर ए टी रैट रैट को कौटिक जोड़ा तुम्हें रैट टिके जोड़ एटे के जोड़ीदेव मुझे तुमको बतई दूसरी देख केमी जोड़ीदेव यैट टू ये तुम जोड़ीदेव। ट्री टू ट्री हाँ ना ट्री टू ट्री जोड़ नेट टू नेट यहीपरी तुम्हें पेनसिल साड़ीदेव बुझिपारापर तले कौन लिखाई देख Writing with pictures बा एठारे कौन कहुची Writing with pictures बा से पिक्चर सहित जोड़ी की कौन करिबा तुम्हें लिखिबो जेपरी एल आई ओ एन लायन लायन कौटे अच्छी लायन कहले कौन कि सिंह सिंह कौटे अच्छी ये अच्छी तुम्हें कौन कर जोड़ीदेव आठ लिखिदेव लायन है तुम्हें लायन लिखिदेव। तापर रैट रैट को ये जोड़ीदेव तापर ट्री नेट ये लिखिदेव नेट बुझिपार ना ना यहीपरी तुम पेनसिल लिखिदेव पेनसिल सापर एठ कौन कौच रईटिंग विथ रईटिंग बाई लेखारू लेखा को जोड़ लेखारू लेखा को लायन ये अच्छे लायन रैट ट्री नेट यहीपर एठ तुम्हें जोड़ीदेव पेनसिल आशा कर बुझी जाइ सब देख एटे पी कौन कौच ड्र द पिक्चर एंड कलर बाईर तुम कलर देव ये कि गच सरी यहाँ कौन कि गोटे वृक्ष टे गए गचर रंग किपरी थाए कि भेरी गुड गचर रंग किपरी थाए सबुज थाए किपरी थाए सबुज मतलब एठार कि रंग देदेव तुम्हें सबुज रंग एटारे देदेव क्यों रंग देदेव सबुज रंग मुझे देखे दूसरे देख इठारे यहीपर तुम्हें तुम जो कलर गुड़ाक बाहर कर सबुज रंग देदेव मूसा कि रंग भेरी गुड कला रंगर मूसा क्यों रंगर मूसा कला रंगर मूसा हेल्ले मूसा को यहपर कला रंग तुम्हें देदेव है मुशा करें समस्ते भल भाव बुझी जाइ नेक्स्ट क्लास पीछे द्वितीय पाठटा आम पढ़ा अगर क्लास जब भी इंग्राजी पढ़ा आम द्वितीय पाठटा को पढ़ा मुझे आशा करें समस्ते बुझी जाइ भिडियोटा जब पसंद आसला सांग सहित निश्चिंत भाव में सेयार कर से उपकार मिल पार जो सेयार बटनटा जो तले अच्छे से क्लिक करके तुम सेयार करम सांग ह्वाट्सअप फेसबुक लिंकडिन इनस्टाग्राम तुम्हें जो चाहब से सोशल मीडिया तुम्हें सेयार करपरिबो
तुम सांग उपकार मिल पार आम चेल जदि यहीपर भिडियो गुड़ाक देखा चाहूँ तेज़े जो लाल कलर जो सब्सक्राइब बटन अच्छी दबे पाखे जो बेल बटन टी तुम दबाईदेव आमर सर्वप्रथमें यहपर भिड गुड़ाक देखापी आेरेन्ट्स मानक किपा माँ मानक कहवापी चाहूँ जे आपण पिला जदि इंग्राजी टी पढ़ी जाणे नुहे बा पढ़ी से जाणी ताहले ताकु तुम्हें चेष्टा टिके कर निजे ही चेष्टा कले हबो शिक्षक सबू काम करदे पारे ना तुम्हें ही निजे कह परा जे गोटे बाड़कर कि गोटे शिशुर प्रथम स्कूल है कौटा प्रथम विद्यालय है कौटा तार पर तार घर घर ठू जदि से बेसिक कि साधारण जिनस गुड़ाक शिखि ताहले ताकु विद्यालय किसी कष्ट ना से आपण को दयाक कहूँ जी आपण पाला टी आप ध्यान दे ये जिनस गुड़ाक शिखात कि आज क्लास को ये समाप्त करूँ पुणी देखा आउ गोटे नुआ भिड़े से पर्यटन तुम्हें मत विदाय दिंतु धन्यवाद पाला।